ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଖୁସି। ଜାଣିନେବା ଆଜିର ମୁଖ୍ୟ 30ଟି ଖବର ଗୁଡ଼ିକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଖବର ଗୁଡ଼ିକ ପାଇପାରିବେ। ଚାଲନ୍ତୁ ଜାଣିନେବା ଆଜିର ମୁଖ୍ୟ 30ଟି ଖବର ଗୁଡ଼ିକ। ରାତି ପାହିଲେ ଆକାଉଣ୍ଟ ଭର୍ତ୍ତି। ଆସନ୍ତାକାଲି ମହିଳାମାନେ ପାଇବେ ସୁଭଦ୍ରା ଟଙ୍କା। ଆକାଉଣ୍ଟ ଭର୍ତ୍ତି ହୋଇଯିବ। ପ୍ରଥମ ଆପ୍ଲିକାଣ୍ଟ ହୋଇଥିଲେ ମିଳିବ ଏକାଥରେ 25,000 ଟଙ୍କା। ମାଲାମାଲ ହେବେ ମହିଳା, କହିଲେ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ପରିଡ଼ା। ପରବର୍ତ୍ତୀ ଖବର, ଖାଦ୍ୟ ସୁରକ୍ଷା ବିଭାଗକୁ ଘାରିଛି ଅପମିଶ୍ରଣ ଚିନ୍ତା। ପନିର, ଛେନା ପରେ ପାର୍ବଣରେ ମିଠା ଏବଂ ଅପମିଶ୍ରିତ ତେଲ ଉପରେ ହେବ ଚଢ଼ାଉ। କଟକ ସିଡିଏମ୍ଓଙ୍କ ନିର୍ଦ୍ଦେଶ, ଅପମିଶ୍ରଣକାରୀଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଗୋଟିଏ ଯାଉଛି ପୁଣି ମାଡ଼ି ଆସୁଛି। ପଛକୁ ପଛ ଲଘୁଚାପ ଆସି ରାଜ୍ୟବ୍ୟାପୀ ବର୍ଷୁଛି। ଏଭଳି ସ୍ଥିତିରେ ବଙ୍ଗୋପସାଗରରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ଆଜି ଉତ୍ତର-ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 29 ତାରିଖ ବେଳକୁ ସମାନ ଅଞ୍ଚଳରେ ଲଘୁଚାପ କ୍ଷେତ୍ରର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନେପାଳ ବନ୍ୟାରେ 288 ଭାରତୀୟ ନିଖୋଜ ନେଇ ସୂଚନା। ପ୍ରେସମିଟ୍ କରି ସୂଚନା ଦେଲେ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର। ତ୍ରିଶୁଳି ପାୱାର ପ୍ରୋଜେକ୍ଟରେ କାର୍ଯ୍ୟ କରୁଥିବା 77 ନିଖୋଜ। ତାମିଲନାଡୁର ଦୁଇଟି ଗ୍ରୁପ 37 ଓ 39 ଜଣଙ୍କର ପତ୍ତା ମିଳିନାହିଁ। ପରବର୍ତ୍ତୀ ଖବର, ସ୍ତ୍ରୀକୁ ହାଣି ସ୍ୱାମୀ ଝୁଲି ପଡ଼ିଲା। ସ୍ତ୍ରୀକୁ ମାରଣାସ୍ତ୍ରରେ ହାଣି ଝୁଲି ପଡ଼ିଲା ସ୍ୱାମୀ। ପୁରୁଣା ବଜାର ଥାନା ମହଙ୍ଗା ଗାଁରେ ଅଭାବନୀୟ ଘଟଣା। ଗୋଟିଏ ଘର ଭିତରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ କାନପୁରରେ ଟ୍ରେନିଂ ଏୟାରକ୍ରାଫ୍ଟ କ୍ରାସ୍। ଦୁର୍ଘଟଣାରେ ଦୁଇ ପାଇଲଟ ମୃତ। ଗଙ୍ଗା ବ୍ୟାରେଜ ନିକଟରେ ଖସି ପଡ଼ିଛି ବିମାନ। ଟ୍ରେନିଂ ପାଇଲଟ ଓ ଇନଷ୍ଟ୍ରକ୍ଟର ପାଇଲଟ ଉଭୟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେଉଁ ପରିସ୍ଥିତିରେ କ୍ରାସ୍ ହେଲା ଜଣାପଡ଼ିନି। ଘଟଣାସ୍ଥଳରେ ପୋଲିସ ଓ ଉଦ୍ଧାରକାରୀ ଟିମ୍ ପହଞ୍ଚିଛି। ପରବର୍ତ୍ତୀ ଖବର, ଦୀର୍ଘ 28 ଦିନ ଧରି ସମୁଦ୍ରରେ ନିଖୋଜ ଥିବା ଆଠ ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର। ଆଠ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଦୀଘା ମୁହାଣଠାରୁ ପ୍ରାୟ 100 କିଲୋମିଟର ଦୂର ସମୁଦ୍ର ମଧ୍ୟରୁ ମାଛଧରା ଡଙ୍ଗା ସହ ଏହି ଆଠ ଜଣ ମତ୍ସ୍ୟଜୀବୀଙ୍କୁ ଠାବ କରାଯାଇଥିଲା। ପରବର୍ତ୍ତୀ ଖବର, ଡିଜିଟାଲ ଯୁଗରେ ଦିଶାହୀନ ବ୍ୟବସ୍ଥା। ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ ବିନା ସାଧାରଣ ଜୀବନଯାତ୍ରା ଅସମ୍ଭବ। ହେଲେ ଉପକୂଳରୁ ଉପବାସିନ୍ଦାଙ୍କୁ ମିଳୁନି ନେଟୱାର୍କ କି ଜରୁରୀ ସେବା। ମୋବାଇଲ ସେବା ଯେମିତି ଏମାନଙ୍କ ଲାଗି ପାଲଟିଛି ସ୍ୱପ୍ନ। ପରବର୍ତ୍ତୀ ଖବର, ଗାଁ ଗହଳିରେ ଘରବାଡ଼ ସବୁଠି ବିଦ୍ୟୁତ ତାର ସଂଯୋଗକୁ ନେଇ ତାତିଲେ ଗ୍ରାମବାସୀ। ବେଆଇନ ଭାବେ ବିଦ୍ୟୁତ ସଂଯୋଗ କାରବାରକୁ ବିରୋଧ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ନୂଆ ଗାଁ ଇଚ୍ଛାପୁରରୁ। ପରବର୍ତ୍ତୀ ଖବର, ପାନୀୟ ଜଳ ସମସ୍ୟା ଦୂର କରିବାକୁ 3000ରୁ ଉର୍ଦ୍ଧ୍ୱ ଲୋକ ପାଇଁ ତିଆରି ହୋଇଥିବା ପ୍ରକଳ୍ପ 3 ବର୍ଷ ହେବ ବନ୍ଦ ପଡ଼ିଛି। ସରକାରଙ୍କ ତହବିଲରୁ ଟଙ୍କା ଖର୍ଚ୍ଚ ହେଲା। ହେଲେ ବିଭାଗୀୟ ଅଧିକାରୀଙ୍କ ଭୁଲ ପାଇଁ କୋଟିଏ ଟଙ୍କା ପ୍ରକଳ୍ପ ଏବେ ପାଣିରେ ପଡ଼ିଛି। ପରବର୍ତ୍ତୀ ଖବର, ବନ୍ୟା ପାଣିର ସୁଅ ମଧ୍ୟରେ ବିପଦ ସଂକୁଳ ଅବସ୍ଥାରେ ପୋଲ ତିଆରି କଲେ ଗ୍ରାମବାସୀ। ବର୍ଷ ବର୍ଷ ଧରି ପ୍ରଶାସନ ନିକଟରେ ଗୁହାରି କରିବା ପରେ ବି କେହି ଶୁଣୁନଥିବାରୁ ନିଜସ୍ୱ ଉଦ୍ୟମରେ ଅସ୍ଥାୟୀ ପୋଲ ତିଆରି କରିଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ସ୍ଥାନ ବୁରୁଡ଼ା ଗାଁରେ। ଖବର, ପାର୍ବଣ ପୂର୍ବରୁ ରାଜଧାନୀରେ ସକ୍ରିୟ ଅପରାଧୀ। ଭରତପୁରରେ ବୁଲିଲା ଖଣ୍ଡା। ଦାଦାବାଟି ମାଗିଲେ ନଦେବାରୁ ଫିଲ୍ମ ଷ୍ଟାଇଲରେ ଆକ୍ରମଣ କଲେ। ଯୁବକଙ୍କୁ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ରାଜଧାନୀ ସ୍ଥିତ ଭରତପୁର ଅଞ୍ଚଳରେ ଆତଙ୍କ ମଚାଇଛନ୍ତି ଦୁର୍ବୃତ୍ତ। ପରବର୍ତ୍ତୀ ଖବର, ପେଟ୍ରୋଲ ମାଗିବା ବାହାନାରେ ଆସିଲେ, ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ଜୟପୁର ସଦର ଥାନା ଅନ୍ତର୍ଗତ ଭାମୁଣି ଗାଁରେ। ଆଜି ଭୋର ପ୍ରାୟ 5ଟା ବେଳେ ଏହି ଲୁଟପାଟ ଘଟଣା ଘଟିଛି। ଦୁଇଟି ବାଇକରେ ଆସି ଦୁର୍ବୃତ୍ତମାନେ ଆସି ପେଟ୍ରୋଲ ମିଳିବ କି ବୋଲି ପଚାରି ମହିଳାଙ୍କ ଧ୍ୟାନ ହଟାଇବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ଖବର, ପୁଣି ଘୁଞ୍ଚିଲା ଓସିଏ ନିର୍ବାଚନ ସମ୍ପର୍କିତ ମାମଲା। ଓଡ଼ିଶା କ୍ରିକେଟ ଆସୋସିଏସନ କର୍ମକର୍ତ୍ତା ନିର୍ବାଚନ ମାମଲା ଉପରେ ଆଜି ବି ପୂର୍ଣ୍ଣାଙ୍ଗ ଶୁଣାଣି ହୋଇପାରିଲା ନାହିଁ। ବରଂ ଦାୟର ମାମଲାର ଗ୍ରହଣୀୟତାକୁ ନେଇ ଶୁଣାଣି ଜାରି ରହିଛି। ପରବର୍ତ୍ତୀ ଖବର, ରାକ୍ଷୀରେ ମିଠା ଦୋକାନରେ ରେଡ୍। ରାଜଧାନୀରେ ମିଠା ଦୋକାନ ଉପରେ ବିଏମସି ଫୁଡ ସେଫ୍ଟି ଟିମର ଚଢ଼ାଉ। ଜାଗମରା ରାସ୍ତାରେ ଥିବା ବିଭିନ୍ନ ମିଠା ଦୋକାନରେ ଚାଲିଛି ଜୋରଦାର ଯାଞ୍ଚ। ବିଶେଷ କରି ଛେନାରେ ଅପମିଶ୍ରଣ ହେଉଛି କି ନାହିଁ, ସେନେଇ ଯାଞ୍ଚ କରୁଛି ସ୍ପେଶାଲ ଟିମ୍। ପରବର୍ତ୍ତୀ ଖବର, ଗଞ୍ଜାମରେ ବିସ୍ଥାପିତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। 1371 ପରିବାର ପାଇଁ 75 କୋଟିର ପ୍ୟାକେଜ ଘୋଷଣା। ପ୍ରତି ପରିବାରଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ। ଛେଳିଗଡ଼ ବିସ୍ଥାପିତଙ୍କୁ ଘରବାରି ସହ ଚାଷଜମି ପଟ୍ଟା ପ୍ରଦାନ। ପରବର୍ତ୍ତୀ ଖବର, ନେପାଳରେ ଫ୍ଲାସ ଫ୍ଲଡ ପ୍ରଳୟ। ଭୟଙ୍କର ବନ୍ୟାରେ ସବୁ ଛାରଖାର। ଭୂତକୋଶୀ ନଦୀର ପାଣିର ହଠାତ୍ ମାଡ଼ି ଆସିବାରୁ ଭାସିଯାଇଛି ପୁରା ରୁସ୍ୱା ଜିଲ୍ଲା। ଭାଙ୍ଗିଯାଇଛି ଡ୍ୟାମ୍, ଭାସିଯାଇଛି ଗାଡ଼ି ମୋଟର। ପାଞ୍ଚଟି ଜିଲ୍ଲା ପ୍ରଭାବିତ ହୋଇଛି। ଏଯାଏଁ 30 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। 400ରୁ ଅଧିକ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ 105 ଜଣ ଭାରତୀୟ ଏବଂ 37 ଜଣ ଏନଆରଆଇ ଅଛନ୍ତି। ପରବର୍ତ୍ତୀ ଖବର, ସମୁଦ୍ରରେ କେମିତି ବୁଡ଼ିଗଲା ଏମଭି ଓସେନ ୱିନର? ଜାହାଜ ବୁଡ଼ିବାର ରହସ୍ୟ ଖୋଲିପାରନ୍ତି ଉଦ୍ଧାର ହୋଇଥିବା ଚୀନର ଦୁଇ କ୍ରିଉ ମେମ୍ବର। ଉଭୟଙ୍କୁ ବିଶାଖାପାଟଣାରୁ ପାରାଦୀପ ଅଣାଯିବା ପରେ ସେମାନଙ୍କଠାରୁ ସେଦିନ କଣ ଘଟିଥିଲା ପଚାରି ବୁଝିବାକୁ ଚେଷ୍ଟା କରୁଛି ତଦନ୍ତକାରୀ ଟିମ୍। ପରବର୍ତ୍ତୀ ଖବର, ନେପାଳରେ ବାରିପଦା ଝିଅ କୁଲସୁମ ନିଗାର ସୁରକ୍ଷିତ। ସୁରକ୍ଷିତ ହେବା ନେଇ ଘରକୁ ଫୋନ କରି ଜଣାଇଲେ। କୁଲସୁମଙ୍କ ସହ ଥିବା ପୁରା ଟିମ୍ ସୁରକ୍ଷିତ ଥିବା ଜଣାଇଲେ।